ବ୍ରଦର୍ସ କଳା ଟଙ୍କା ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ପୁଣି ଘେରିଲା ବିଜେପି। ମନମୋହନ କହିଲେ କଳା ଟଙ୍କା ପଛରେ ବିଜେଡି ସରକାରଙ୍କ ପ୍ରଚଣ୍ଡ ହାତ। ନିର୍ବାଚନରେ ଖର୍ଚ୍ଚ ପାଇଁ ଟଙ୍କା ଠୁଳ କରିଥିଲେ ନବୀନ ସରକାର। ସାଧାରଣ ଲୋକେ ବି କହିଲେ ସାହୁ ସାମ୍ରାଜ୍ୟକୁ ସୁରକ୍ଷା ଦେଉଥିଲା ବିଜେଡି। ପିଏମ୍ଙ୍କ ଟ୍ୱିଟ୍ର ଦ୍ୱାହି ଦେଇ ଶାସକ ଦଳ ରଖିଲା ସଫେଇ। ଆୟକର ଚଢ଼ଉରେ ରାଜ୍ୟର ବିଭିନ୍ନ ସ୍ଥାନରୁ ଧରାପଡ଼ିଥିବା ସାହୁ ସାମ୍ରାଜ୍ୟର ମାପ କଳା ଟଙ୍କା ପଛରେ ରହିଛି ବିଜେଡି ସରକାରଙ୍କ ପ୍ରଚଣ୍ଡ ହାତ। ନିର୍ବାଚନରେ ଖର୍ଚ୍ଚ ପାଇଁ ଯୋଜନାବଦ୍ଧ ଭାବେ ଟଙ୍କା ଠୁଳ କରିଥିଲା ବିଜେଡି। ଆୟକର ବିଭାଗ ଯଦି ଜାଣିପାରିଲା, ରାଜ୍ୟ ସରକାରଙ୍କ ଭିଜିଲାନ୍ସ କିମ୍ବା ଇଓଡବ୍ଲୁ ଜାଣିପାରୁନଥିଲେ କେମିତି? ଏଭଳି ପ୍ରଶ୍ନ ବାଣରେ ରାଜ୍ୟ ସରକାରଙ୍କୁ ଘାଇଲା କରିଛନ୍ତି ବିଜେପି ରାଜ୍ୟ ସଭାପତି। ଇଓଡବ୍ଲୁ ଧରିଥାନ୍ତା, କ୍ରାଇମ୍ ବ୍ରାଞ୍ଚ ଧରିଥାନ୍ତା, ଭିଜିଲାନ୍ସ ଧରିଥାନ୍ତା, ତାହେଲେ ଇନକମ୍ ଟ୍ୟାକ୍ସକୁ ଆସିବାକୁ କାହିଁ ପଡ଼ିଥାନ୍ତା? ଏବଂ ସରକାରଙ୍କ ପ୍ରଚଣ୍ଡ ହାତ ନଥିଲେ ଜଣେ 350 କୋଟି ଟଙ୍କା ରଖିବାର ସୁଯୋଗ କୋଉଠି ଅଛି? ସରକାରଙ୍କ ଆଖି କାନ ନାକ ନାହିଁ କି ଓଡ଼ିଶା ସରକାରଙ୍କର? ତେଣୁ ଓଡ଼ିଶା ସରକାର ଏକୁ ନିର୍ବାଚନ ଖର୍ଚ୍ଚରେ ଲଗେଇବ ବୋଲି ଏଟା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏଟା ଆଗରୁ ଯୋଜନାବଦ୍ଧ ଭାବରେ ଏଇ ପଇସାକୁ ରଖିଥିଲେ। ଏଇ ପଇସାକୁ ବାଣ୍ଟିବା ପାଇଁ 100 ଟଙ୍କିଆ, 200 ଟଙ୍କିଆ, 500 ଟଙ୍କିଆ ରଖିବାର ମାନେ କ'ଣ? ବାଣ୍ଟିବା ପାଇଁ ରଖିଛନ୍ତି ଆଉ କ'ଣ? ମଦ ବେପାରୀ ସାହୁ ବ୍ରଦର୍ସଙ୍କ ସହ ମନ୍ତ୍ରୀ ଟୁକୁନି ସାହୁ, ନିରଞ୍ଜନ ପୂଜାରୀ, ପ୍ରଦୀପ ମାତ, ରାଜେନ୍ଦ୍ର ଢୋଲକିଆଙ୍କ ସମେତ ବିଧାୟକ ସୁଶାନ୍ତ ସିଂଙ୍କ ଭଳି ଟାଣୁଆ ବିଜେଡି ନେତାଙ୍କ ସମ୍ପୃକ୍ତି ନେଇ ଅଭିଯୋଗ ହୋଇଛି। କିନ୍ତୁ ଏ ପ୍ରସଙ୍ଗରେ ମୁହଁ ଖୋଲୁନାହାନ୍ତି କୌଣସି ବିଜେଡି ନେତା, ଯାହା ଲୋକଙ୍କ ମଧ୍ୟରେ ସେମାନଙ୍କର ସମ୍ପୃକ୍ତି ନେଇ ବଢ଼ାଇଛି ସନ୍ଦେହ। ରାଜ୍ୟ ସରକାର ଏଠି ପୁରାପୁରି ଭାବରେ ସାମିଲ ଅଛନ୍ ବା ରାଜ୍ୟ ସରକାର ନେତାମାନଙ୍କର ମୋର ସାମିଲ ଅଛେ ନ ଦ୍ୱାରା ଏଇଟା ନାଇଁ ହେଇପାରିଥାନ୍ତା। ତ ଆପଣ ଭାବନ୍, ମଦକେ ନେଇକରି ଆମେ ସମସ୍ତେ ଅସୁରକ୍ଷିତ ଅଛୁ, ଲୋକ ଆର ଘର ଉଜାଡ଼ି ଯାଉଛେ, ଯେ କାହାର ମାନେ ପରିବାର ଉଜାଡ଼ି ଯାଉଛେ, କିନ୍ତୁ ସେଥିରେ ନେଇକରି ଏମାନେ କେନ୍ ହିସାବରେ ଖେଲ ଖେଲୁଛନ୍, ସେଇଟା ହେଉଛି ବହୁତ ବଡ଼ ପ୍ରଶ୍ନ ଆମେ ଇଏ କହୁଛେ। ମୁଇଁ ଭାବୁଛେ ଏଇଟା ସରକାରର ସୁରକ୍ଷା ବଳରେ ଏମାନେ ଏତେ ଟଙ୍କା, କୋଟି କୋଟି ଟଙ୍କା, ସୁନା ରୂପା ଗହଣା, ଡାଇମଣ୍ଡ ଏସବୁ ଯେନ୍ ରଖିଛନ୍, କାର ସାହାଯ୍ୟରେ, କାର ସୁରକ୍ଷାରେ ସରକାର ନିଶ୍ଚୟ ଏମାନଙ୍କୁ ସୁରକ୍ଷା ଦେଉଛନ୍। ଯେନ୍ ହିଫାସରେ 200-300 କୋଟି ଟଙ୍କା ଯେନ୍ ହେଇଛେ, ଇ ଆମର ଗରିବ ଦୁଃଖୀ ଲୋକ ନେଇ କରି ଏକା ହେଇଛେ, ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଉ ଯେନ୍ ଭାଟି ମ୍ୟାନେଜର ମିଶିକରି ହିଁ ଏଇଟା ହରିଲୁଟ କରିଛନ୍ ଆଜ୍ଞା। ସରକାରର କୌଣସି ନା କୌଣସି ଜାଗାରେ ସେ ଏଇ ଯେଉଁ ମଦ ବ୍ୟବସାୟୀଙ୍କୁ ପ୍ରୋତ୍ସାହନ ଦେଉଛନ୍ତି, ତେବେ ଯାଇ ସେତିକି ସାହସ କରୁଛି। ଏବଂ ବଲାଙ୍ଗୀର ଜିଲ୍ଲାରେ, ବଲାଙ୍ଗୀରର ମୁଖ୍ୟ ଜାଗାରେ ଯେଉଁଠିକି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର, ସେଠି ଯଦି ଏମିତି ହେଉଛି ତ ସାଇଡ୍ ଏରିଆରେ କ'ଣ ହେଉନଥିବ? ବିନା ସରକାରୀ ପ୍ରୋତ୍ସାହନରେ ଓଡ଼ିଶାରେ ସାହୁ ବ୍ରଦର୍ସର ମଦ ସାମ୍ରାଜ୍ୟ ବିସ୍ତାର ଅସମ୍ଭବ। ଯଦି ବିଜେଡି ନିର୍ଦ୍ଦୋଷ, କାହିଁକି ସନ୍ଦେହ ଘରକୁ ଆସିଥିବା ମନ୍ତ୍ରୀ ନିରବ ବୋଲି ପ୍ରଶ୍ନ କରିଛନ୍ତି ସାଧାରଣ ଜନତା। ଏଇଟା ଯଦି ଶାସକ ଦଳର ରାଜନେତାର ସମ୍ପୃକ୍ତି ନାଇଁ ଥିବା ବୋଇଲେ ଅଫିସର ମାନେ, ଏକ୍ସାଇଜ୍ ଅଫିସର ମାନେ ବି ଏମାନଙ୍କୁ ତମ ଜଙ୍ଗଲ ଭିତରେ ଯଦି ରନ୍ଧା ମଦ ହେଲେ ସେନେକେ ଯାଇକିରି ଧରିପାରୁଛନ୍, ଏଇଟା ଟାଉନ୍ ଭିତରେ ଏମାନେ ନେଇ ଧରିପାରବାର। ଯଦି ସେଣ୍ଟର ଗଭର୍ଣ୍ଣମେଣ୍ଟ ଆସିକରି ତାର ଆୟକର ବିଭାଗ ଇନ ଯଦି ଚଢ଼ଉ କରିକିରି 100 କୋଟି ଟଙ୍କା ଆର୍ ସୁନା ଯଦି ସେ ଯଦି ରେଡ୍ କରିପାରୁଛେ, ଇନର ଯେନ୍ ଶାସକ ଦଳ ଯେନ୍ ଅଛେ ଆମର ଓଡ଼ିଶାରେ, ଇ ଏନ୍ତା ହେଇ ତାର ଗୁଇନ୍ଦା ଫେଲ ମାରିଗଲା କି ଇନର ଯେନ୍ ଭିଜିଲାନ୍ସ ବୁଲୁଛେ, ତାର ଭିଜିଲାନ୍ସ କେନ୍ ଆଡ଼କେ ଗଲେ? ପ୍ରତ୍ୟେକ ଗାଁ ମୁଣ୍ଡରେ 2-2ଟା କୁଚିଆ ମଦଫାଟି ବିଜେଡି ଶାସନରେ ସରକାରଙ୍କ ଜ୍ଞାତ ସାରରେ ଚାଲୁଛି। ପୁଲିସ ନିରବଦ୍ରଷ୍ଟା ଏବଂ ଯୁବପିଢ଼ି ବହୁତ ନଷ୍ଟ ହେଇଯାଉଛନ୍ତି। ଏଇଟା ଅବକାରୀ ବିଭାଗ ଏବଂ ବିଜେଡ଼ିର ନିଷ୍କ୍ରିୟତା, ଅପାରଗତା ମନେ ହେଉଛି ଆଜ୍ଞା। ଏଇଟା ପ୍ରତ୍ୟକ୍ଷ ଭାବରେ ଏଇଟା ଆଜି ପ୍ରୁଫ୍ ହେଇଯାଉଛେ କି ନିଶ୍ଚିତ ଭାବରେ ସ୍ଥାନୀୟ ଶାସକ ଦଳର ନେତା ଆଉ ସ୍ଥାନୀୟ ପ୍ରଶାସନର ପ୍ରତ୍ୟକ୍ଷ ସମର୍ଥନ ନେଇ ରହିଲେ କେବେ ବି ଆଜ୍ଞା ସହରର ମଦ ବିଭାଗରେ ଏଭଳିଆ କାମ ନେଇ ଚାଲିପାରେ। ୱିଦାଉଟ୍ ହେଲ୍ପ ଅଫ୍ ସ୍ଥାନୀୟ ପ୍ରଶାସନ ଆଉ ସ୍ଥାନୀୟ ବିଧାୟିକା ତଥା ମନ୍ତ୍ରୀ ଟୁକୁନି ସାହୁ ଆଉ ୱିଦାଉଟ୍ ହେଲ୍ପ ଅଫ୍ ସରକାରୀ ଦଳରେ ଇ ଏତେ ଟଙ୍କାର ସାମ୍ରାଜ୍ୟର ଅଧିକାରୀ ହେଇପାରବା? ୱିଦାଉଟ୍ ହେଲ୍ପରେ ଏତେ ନାଇଁ ହେଇପାରେ। ସେଥିର ଲାଗି ତାର ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, CBI ତଦନ୍ତ କରାଯାଉ। ଚାରିଡ଼ୁ ହମଲା ପରେ ବିଚଳିତ ବିଜେଡି, ନିଜ ମନ୍ତ୍ରୀମାନଙ୍କର ସାହୁ ବ୍ରଦର୍ସଙ୍କ ସହ କି ସମ୍ପର୍କ, କାହିଁକି 24 ବର୍ଷ ହେଲା ଦେଶୀ ମଦଭାଟି ନିଲାମ କରାଯାଉନି, ଏହାର ଉତ୍ତର ରଖିବା ପରିବର୍ତ୍ତେ ପ୍ରଧାନମନ୍ତ୍ରୀଙ୍କ ଟ୍ୱିଟ୍ର ସାହାରା ନେଇ ମୁହଁ ବଞ୍ଚାଇବାକୁ କରିଛି ପ୍ରୟାସ, ଯାହାର ମୁହଁତୋଡ଼ ଜବାବ ରଖିଛି ବିଜେପି। ଭାରତର ମାନନୀୟ ପ୍ରଧାନମନ୍ତ୍ରୀଙ୍କର ଦ୍ୱାରା 2ଟି ଟ୍ୱିଟ୍ କରାଯାଇଥିଲା। 2ଟି ଯାକ ଟ୍ୱିଟ୍ରେ ସେ ସ୍ପଷ୍ଟ ଭାବେ ତାଙ୍କର ମତ ରଖିଛନ୍ତି
जे कांग्रेस रो राज्यसभा सांसद तांकर ए पैसा जे जदि ओडिसार भारतीय जनता पार्टी सभापति पाखे इत्ते बेसी तथ्य अच्छी से तथ्य कहीं केन्द्रीय नेता पाखे नहीं पहुँचौ ना जे साहु ब्रदर्स जे मुख्य अच्छा से कांग्रेस दल सांसद से कह दुईमत ना आम ओडिशा बीजेपी से कथा ही कौच किंतु बेपार हूँ झाड़खंड से कितना पैसा ठूड़ करशार विभिन्न जिले में यहाँ ओडिशार बाहरी से भारतीय जनता पार्टी दाबी करुच्छे जदि आम से दाबी करूँ जदि मुख्यमंत्री स्वच्छ तक दल जदि स्वच्छ तेल इमिडियट सीबीआई दे दौ जो अर्थर प्रोत्साहनकारी कौ मैने ताकू नक एभली टीका टिप्पणी दबारु विरत रुहंतु जिते सफाई देले भी आज जाए आयकर चढ़ाऊ इतिहास रे देशर सर्वकालीन नगद अर्थ ओडिशारु जबत घटनारु पिछा छड़ाई पारिबनी शासक दल मामला केवल विरोधी टार्गेट रे आउ सीमित नहीं साधारण लोके भी एबे राज्य सरकार को करुछंती सीधा सीधा प्रश्न ब्यूरो रिपोर्ट अर्गस न्यूज। जदि आपणक आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।